ମହାଶିବରାତ୍ରି ପୂଜା ବେଳେ ଖସିଲା ପଥର ପଥର ଖସିବା ଯୋଗୁଁ 6ରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ ପ୍ରାୟ 30 ଭକ୍ତ ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ହାତୀବାରୀ ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ। ଆଜି ଶିବରାତ୍ରି ଅବସରରେ ମନ୍ଦିରରେ ପୂଜା ଚାଲିଥିଲା ଓ ସେତେବେଳେ ମନ୍ଦିରରେ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। ତେବେ କୌଣସି କାରଣରୁ ଏକ ବୃହତ୍ ପଥର ପାହାଡ଼ ଉପରୁ ଖସିବା ଯୋଗୁଁ ଲୋକମାନେ ଆହତ ହୋଇଥିଲେ। ତେବେ ପଥର ତଳେ କିଛି ଲୋକ ଦବି ରହିଥିବା ବି ଆଶଙ୍କା ମଧ୍ୟ ଟଳିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। और हम लोग जटिया पहाड़ मंदिर गए थे पूजा करने के लिए, तो दरवाजा के पास जैसे पहुंचे कि खड़ा हुए थे और अचानक पहाड़ से पत्थर गिर गया, तो हम लोग को जानकारी नहीं था। और जैसे पत्थर गिर गया तो मेरे शरीर में लगा और मेरी बच्ची को भी, और मैं बेहोश हो गई। बता तो नहीं सकती हूँ कितना बड़ा पत्थर था उसको भी। डॉक्टर नहांते किसी नहांते हमें 1.5 घंटा ही गला किसी नहीं, अभी डॉक्टर के ही नहांते ସେ ମାନେ କହୁଛନ୍ତି କି ଡକ୍ଟର ନାହାନ୍ତି, ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ଅଛି, ଆମେ ଫୋନ୍ ଲଗାଉଛୁ ଫୋନ୍ ସୁଇଚ୍ ଅଫ୍ ଅଛି ଏମିତି କହୁଛନ୍ତି। ଡକ୍ଟର ଆସିଲେ ଯାଇକରି ଟ୍ରିଟମେଣ୍ଟ ହେବ ବୋଲି କହୁଛନ୍ତି। ଏଠି ତାଙ୍କୁ ଟ୍ରିଟମେଣ୍ଟ ଯାଇ ଇମିଡ଼ିଏଟ୍ ଦରକାର ଅଛି, ଛାତି ବ୍ୟାକ୍ ସାଇଡ଼୍ରେ ବାଜିଛି, ମାନେ ତାଙ୍କ ସିଭିୟର୍ ଇଞ୍ଜୋର୍ଡ଼ ଅଛି, ହାତ ଉଠାଇ ପାରୁନାହାନ୍ତି। ଡାକ୍ତରଖାନାରେ 2 ଜଣ ଡାକ୍ତର ଅଛନ୍ତି, କିନ୍ତୁ ଏମାନେ ତାଙ୍କର ଯେତିକି ମିନିମମ୍ ସେମାନେ କରିପାରିବେ, ଏହାର ଯେଉଁ ଇମିଡ଼ିଏଟ୍ ଯେଉଁ ଦରକାର ଅଛି ଯେ ବର୍ତ୍ତମାନ ଏକ୍ସରେ ତୁରନ୍ତ ଦରକାର ଅଛି, ଏକ୍ସରେ ପରେ ତାକୁ କ'ଣ କରାଯିବ, ଏଠି ଟ୍ରିଟମେଣ୍ଟ ହେଇପାରିବ ନା, ଏଠି ପୁଣି ରେଫର କରାଯିବ, ସବୁ କଥା ଅଛି, କିନ୍ତୁ ଏଠି ଏକ୍ସରେ ବର୍ତ୍ତମାନ ନାହାନ୍ତି। ଆମକୁ ଲାଗୁଛି ଆମକୁ ବାହାରୁ ଏକ୍ସରେ କରିବାକୁ ପଡ଼ିବ, ଏହା ଲାଗୁଛି। ତେବେ ଜଟିଆ ବାବା ମନ୍ଦିରରେ ପଥର ଖସିବା କାରଣରୁ ଆହତ ହୋଇଥିବା ଲୋକଙ୍କର ଚିକିତ୍ସାକୁ ନେଇ ଆର୍ଜିଏଚ୍ରେ ଦେଖାଦେଇଥିଲା ଉତ୍ତେଜନା। ଡାକ୍ତରଖାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି ଲାଇନ୍ରେ ଛିଡ଼ା ହୋଇଥିଲେ ଆହତ ବ୍ୟକ୍ତି। ସେପଟେ ବନ୍ଦ ଥିଲା ଏକ୍ସରେ ରୁମ୍, ଆଉ ଡାକ୍ତରଙ୍କର ଦେଖା ନଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଦେଖାଦେଇଥିଲା ଉତ୍ତେଜନା। ଏହାପରେ ରାଉରକେଲା ବିଧାୟକ ସାରତା ନାୟକ ଡାକ୍ତରଖାନାରେ ପହଞ୍ଚି କର୍ମଚାରୀଙ୍କୁ ତାଗିଦ ପରେ ଆରମ୍ଭ ହୋଇଥିଲା ଚିକିତ୍ସା। ସମସ୍ତେ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି, ଆମେ ତାଙ୍କର ବର୍ତ୍ତମାନ ସମସ୍ତଙ୍କୁ ସାଲାଇନ୍ ଲାଗି ଦିଆଯାଇଛି। ଆଉ ଦେଖନ୍ତୁ ଘଟଣାଟା ଯାହା ମୁଁ ଘଟିଲି ଯେ ପାହାଡ଼ ଉପରେ ହଠାତ୍ ପିଲାମାନେ ସେଲ୍ଫି କରୁଥିଲେ, ଗୋଡ଼ ଖସିଗଲା, ପଥର ପଡ଼ିଗଲା, ଇନ୍ଷ୍ଟାଣ୍ଟଲି କାହାର କେଉଁଠି ବାଜିଛି, ତେଣୁ ସମସ୍ତେ ଯେଉଁ ଆମେ 2ଟା ଏକ୍ସରେ ରିପୋର୍ଟ ଦେଖିଲି ବି ସେ ଏକ୍ସରେ ରିପୋର୍ଟ ଏତେ ଡ୍ୟାମେଜିଂ ନୁହଁ। ତେଣୁ କଥା ହେଉଛି ଆଉ ସେଠି ଅନେକ ଛୋଟ ପିଲା ଅଛନ୍ତି, ଛୋଟ ପିଲାଗୁଡ଼ିକ କ'ଣ କି ସେମାନେ ହଠାତ୍ କ୍ୟାଓସ୍ ହେଇଯାଆନ୍ତି, ବାପାମାନେ ଉରିଡ଼ ହେଇପଡ଼ନ୍ତି, ତେଣୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଆମେ ସମସ୍ତେ ମିଳିତ ଉଦ୍ୟମ କରିବା।